ଦାରିଦ୍ର୍ୟର କରୁଣ ଚିତ୍ର, ଦୁଃଖ ଦୁର୍ଦ୍ଦଶାର ଏ ହେଉଛି ଆଉ ଏକ କାହାଣୀ। ଏ ହେଉଛି କୋରାପୁଟ ଜିଲ୍ଲା ଦମନଚୋଳି ମାଥାଲପୁଟ ପଞ୍ଚାୟତର ରଙ୍କନିଧି ବେହେରା। ପରିବାର କହିଲେ ସ୍ତ୍ରୀ ସାହାବାଣୀ ବେହେରା ଓ ଝିଅ ବର୍ଷା ବେହେରା। ରଙ୍କନିଧି ନାଲକୋ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ନିଜ ଗୋଡ଼ ହରାଇଲେ। ସେବେଠୁ ଆଉ ସେ ଚଲାବୁଲା କରିପାରୁନାହାନ୍ତି, ଫଳରେ ଶଯ୍ୟାଶାୟୀ ରଙ୍କନିଧି। ସେପଟେ 2 ବର୍ଷ ପୂର୍ବେ ସ୍ତ୍ରୀଙ୍କର ଟ୍ୟୁମର ଅପରେସନ ପରେ ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଆଉ ବାପା ମାଙ୍କର ଏଭଳି ସ୍ଥିତି ଯୋଗୁଁ ଝିଅର ପାଠପଢ଼ାରେ ଡୋରି ବନ୍ଧା ହେଲା। ଏବେ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଆକ୍ସିଡେଣ୍ଟ ପରେ ମୋର 2 ଗୋଡ଼ ଛିଡ଼ିଗଲା। ଛିଡ଼ିଲା ପରେ କମ୍ପାନୀ ମୋତେ ଭାଇଜାଗା ନେଇକି ଦେଖେଇଲା। ଭାଇଜାଗାରେ କେତେ ସେ ପଇସା ଖର୍ଚ୍ଚ କଲା ମୁଁ ବି ଜାଣିନି। ବର୍ତ୍ତମାନ ଏବେ ମୋର 2 ଗୋଡ଼ ଅକାମିଆ ହେଇକି ପଡ଼ିଛି। ମୁଁ କିଛି ଚଳାବୁଲା କରିପାରୁନି। ମୋ ସ୍ତ୍ରୀ ମୁଢ଼ିଗଣ୍ଡେ ବିକିଲେ ଆମେ ବାବୁ ଝିଅ ପେଟ ପୋଷା ହେଉଛୁ। ଆଉ ଝିଅକୁ ବର୍ତ୍ତମାନ ଏତେ ପାଠ ପଢ଼େଇଲି କିଛି କାମ ନାହିଁ। ଆଉ ଝିଅ ବି ଏବେ ବର୍ତ୍ତମାନ ଘରେ ଅଛି। ଆଉ ଭଗବାନ କୁଆଡ଼େ ସରକାର ତରଫରୁ କିଛି ମିଳିଲେ ସାହାଯ୍ୟ ହେଲେ ଆମେ ଚଳିବୁ। କୋରାପୁଟ BDO ପାଖକୁ ଗଲି, କଲେକ୍ଟର ପାଖକୁ ଗଲି। ତାଙ୍କେ କହିଲେ ଆମେ ତାଙ୍କେ ଦେଇଦେଲି, କାଗଜପତ୍ର ଦେଲି, ଆଉ ହ୍ୟାଣ୍ଡିକପ୍ଟର ସାର୍ଟିଫିକେଟ୍ କଲି, କରିକି ଦେଲି। ଦେଲାଗରୁ ପଞ୍ଚାୟତ ତରଫରୁ ହେଲେ କିଛି ଟଙ୍କାଟେ ମିଳିଲାନି। ଆଉ ଆଗରୁ ଚାଉଳ 5 କେଜି ମିଳୁଛି, ସେ ଚାଉଳ 5 କେଜି ଧରିକିରି ମୁଢ଼ି 10 ଟଙ୍କାର ବିକୁଛି, ବିକିକିରି ବଞ୍ଚୁଛି। ଆଉ ମୋତେ କୁଆଡ଼ୁ ସାହାଯ୍ୟ କର। ସ୍ତ୍ରୀ ସାହାବଣୀ ଗୋଟିଏ ଆଖି ହରାଇ ମଧ୍ୟ ପରିବାର ପ୍ରତିପୋଷଣ ପାଇଁ ଘର ଘର ବୁଲି ମୁଢ଼ି ବେପାର କରୁଛନ୍ତି। ସେଥିରୁ ଯାହା ରୋଜଗାର ହୁଏ ପରିବାର ଚଳିବା ଭାରି କଷ୍ଟକର। ଏପରିକି ଘର ଭଡ଼ା ବାବଦକୁ ବି ଏହି ଅର୍ଥ ପର୍ଯ୍ୟାପ୍ତ ନୁହେଁ। ମାତ୍ର ଏହି ପରିବାରକୁ ଆଜି ଯାଏ ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ। ପରିବାର ପକ୍ଷରୁ ଏନେଇ ନାଲକୋ କର୍ତ୍ତୃପକ୍ଷ, ଠିକାଦାର ଏବଂ ସରକାରୀ ବାବୁଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସହାୟତା ମିଳିନି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଜବ୍ଟେ ବି ପାଇନି, ନା ମୋ ବାପା ମାଆଙ୍କୁ ଭଲସେ ଟିକେ ଖାଇବା ପାଇଁ ଦେଇପାରୁଛି, ନା ଖୁସି କରିପାରୁଛି, ନା ବାପାଙ୍କର ଏବେ ଆକ୍ସିଡେଣ୍ଟ ହେଲା, ନା ବାପାଙ୍କ ତରଫରୁ କିଛି ଆମକୁ ମିଳୁଛି, ନା ମାଆଙ୍କର ଏମିତି ହେଲା ପରେ ବି ଆମେ କେଉଁଠି ଯାଇପାରୁଛୁ। ଆମ ମାଆ ମୁଢ଼ି ବିକିଲେ ଆମେ ଖାଉଛୁ ବସିକି ଘରେ। ବର୍ତ୍ତମାନ ଏବେ ଆମକୁ କିଛି ବି ହେଲ୍ପ ମିଳୁନି, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ କିଛି ଆମକୁ ହେଲ୍ପ ମିଳୁ, କି ଆମେ କିଛି ମୁଁ ଆଗକୁ କିଛି କରିପାରେ, କିଛି ବି ଜବ୍ ମିଳୁ କି ଯାହା ବି ହେଉ, କିଛି ମୁଁ କଲେ ଆମ ବାପା ମାଆକୁ ପୋଷିପାରି। ଗୋଟିଏ ଆଖି ଖରାପ ହେବା ପରେ ବି ଏବେ ବି ସେ ସାହସର ସହିତ ବ୍ୟବସାୟ କରି ମୁଢ଼ି ଗଣ୍ଡେକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବାପା ଝିଅଙ୍କୁ ଗଣ୍ଡେ ଖାଇବାକୁ ଦେବା, ଇଏ ଉଦାହରଣ ଦାମଯୋଡ଼ି ଅଞ୍ଚଳରୁ। ଦେଖାଯାଉ ସରକାରଙ୍କ ଯୋଜନା ଏମାନଙ୍କ ପାଖରେ ପହଞ୍ଚିବ କେବେ, ନା ଭତ୍ତା ମିଳୁଛି ନା ଯୋଜନା ମିଳୁଛି, ତାକୁ ନେଇ ଅଞ୍ଚଳରେ ପ୍ରଶ୍ନ ଉଠୁଛି। ଦାମଯୋଡ଼ି ଠାରୁ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।